1938 ସେପ୍ଟେମ୍ବର 21 ତାରିଖ ଏ ଅଞ୍ଚଳ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ନିଜ ନାଁକୁ ଲିପିବଦ୍ଧ କରାଇଥିଲା। ଏ ମାଟିର ସୁପୁତ୍ର ବୀର ପୁରୁଷ ବଞ୍ଚିତ ବର୍ଗରୁ ଆସୁଥିବା ଶହୀଦ ବିକା ନାୟକ ଯେତେବେଳେ ଏ ଅଞ୍ଚଳକୁ ଆମର ଡେରେଙ୍ଗେ ଅଞ୍ଚଳକୁ ଆସିଥିଲେ, ଏଠି ଲୋକକଥାରେ କୁହାଯାଏ, ଗୁରୁଜନମାନେ ମୋତେ ଆଜି ମନେ ବି ପକାଇଲେ, କିଏ ଜଣେ ଇଂରେଜ ବ୍ୟବସ୍ଥାର ବେଜେଲ କରିକି କିଏ ଜଣେ ବଡ଼ ଅତ୍ୟାଚାରୀ ପ୍ରଶାସକ ଥିଲେ, ସିଏ ଆସିଥିଲେ ଅଞ୍ଚଳରେ କର ଖଜଣା ଅସୁଲ କରିବା ପାଇଁ। ଏ ଗଡ଼ଜାତ ଅଞ୍ଚଳରେ ଇଂରେଜମାନଙ୍କ ବିରୁଦ୍ଧରେ, ରାଜା ଶାସନ ବିରୁଦ୍ଧରେ ଜନବିଦ୍ରୋହ ହୋଇଥିଲା, ତାକୁ ଦମନ କରିବା ପାଇଁ ଆସିକି ଯେତେବେଳେ ଏଇଠି ସିଙ୍ଗଡ଼ା ନଦୀ ପାର ହେବା ପାଇଁ ସେ ଚେଷ୍ଟା କରୁଥିଲେ, ସେ ବିକା ନାୟକଙ୍କ ସାଙ୍ଗରେ ସଂଘର୍ଷ ହୋଇଥିଲା, ପ୍ରତିବାଦ କରିବାରୁ ତାଙ୍କୁ ଗୁଳି କରିକି ହତ୍ୟା କରାଯାଇଥିଲା। 86 ବର୍ଷ ପୂର୍ବେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞ ଦେଶ ତରଫରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହାତକୁ ନେଇକି ଶ୍ରଦ୍ଧା ସୁମନ ଅର୍ପିତ କରିବାର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେ ସୁ ଅବସରରେ ମୁଁ ଏ ଗାଁକୁ ଆସିଥିଲି। ଏ ଗାଁର ମାଟି ଯିବ କର୍ତ୍ତବ୍ୟ ପଥ ଦିଲ୍ଲୀକୁ। ଗାଁ ଗାଁରୁ ମାଟି ସଂଗ୍ରହ ହୋଇଛି, ଭାରତବର୍ଷର ସବୁ ଗାଁରୁ, ଜିଲ୍ଲାରେ ଏକାଠି ହେବ, ଜିଲ୍ଲାରୁ ରାଜଧାନୀ ଯାଇକି ରାଜଧାନୀରୁ ଦିଲ୍ଲୀ ଯିବ। ଶହୀଦ ବିକା ନାୟକଙ୍କର ଜନ୍ମଭୂମିର କଣିକାକୁ ଦେଶ ସମ୍ମାନିତ କରିବ, ଏ ଉଦ୍ଦେଶ୍ୟରେ ଆଜି ମୁଁ ଏ ଗାଁକୁ ଆସିଥିଲି। ଗାଁରେ ଗୋଟିଏ ସ୍ମାରକ ତିଆରି କରିବାର ଆଜି ଶୁଭାରମ୍ଭ ବି, ନଡ଼ିଆ ବି ଫଟା ଯାଇଛି। ଏ ଗାଁ ମୋ ପାଇଁ ଏକ ତୀର୍ଥସ୍ଥଳୀ, ମୋ ପାଇଁ ମା ହିଙ୍ଗୁଳାଙ୍କ ମନ୍ଦିର ଯେତିକି ପବିତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେତିକି ପବିତ୍ର, ଶହୀଦ ବିକା ନାୟକଙ୍କର ଜନ୍ମଭୂମି ବି ସେତିକି ପବିତ୍ର। ମୁଁ ଆଜି ସୌଭାଗ୍ୟବାନ ଭାଗ୍ୟଶାଳୀ। ଜୟ ଭାରତ।